ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ କଠା ତରକାରୀର ରେସିପି। ଆଜିର ଏହି ସୁଆଦିଆ ପଣସ କଠା ତରକାରୀର ରେସିପି ପସନ୍ଦ ଆସିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ପର୍ଯ୍ୟନ୍ତ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସୁଆଦିଆ ପଣସ କଠା ତରକାରୀ ରାନ୍ଧିବା ପ୍ରୋସେସକୁ ଆମେ ଆରମ୍ଭ କରିବା। ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ବାଉଲରେ ନେଇଯାଇଛି କଟା ପଣସ। ପଣସକୁ ପ୍ରଥମେ ମୁଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସେସରେ ମୁଁ କାଟିକି ନେଇଯାଇଛି। ପଣସର ତା'ର ଚୋପା ବାହାର କରିଦେଇଥିଲି, ଆଉ ଏମିତି ଆପଣମାନେ ବି ଛୋଟ ଛୋଟ ପିସେସରେ କାଟିକି ୟୁଜ୍ କରିବେ, ଯେମିତିକି ବହୁତ ଜଲ୍ଦି ସିଝିଯିବ। ଆଉ ପଣସର ଏମିତି ମଝିର ଯେଉଁ ପାର୍ଟ ଥାଏ, ତାକୁ ମଧ୍ୟ ମୁଁ କାଟି ଦେଇଛି, ଦେଖିପାରୁଥିବେ। ଆଉ ମନେ ରଖିବେ, ଏମିତି ଛୋଟ ଛୋଟ ପିସେସରେ କାଟିକି ୟୁଜ୍ କରିବେ। ତ ଚାଲନ୍ତୁ, ପଣସ କଟା ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଆଡ଼୍ କରିଦେବା ଦହି। ଏଇଠି ମୁଁ ପଣସକୁ ଦେଖିକି 2 ଚାମଚ ପାଖାପାଖି ଦହିକୁ ମୁଁ ଆଡ଼୍ କରିଦେଉଛି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଥିଲି, ଆଉ ଏଇଠି 2 ଚାମଚ ମୁଁ ଆଡ଼୍ କରିଦେଉଛି। ଦହି ଦେଇ ସାରିଲା ପରେ ଆମେ ଏଇଠି ଲୁଣ ଆଡ଼୍ କରିଦେବା। ତାପରେ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏଇ ପଏଣ୍ଟରେ ଆମେ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେବା ହାଫ୍ ଚାମଚ ପାଖାପାଖି। ରେଡ୍ ଚିଲି ପାଉଡ଼ର ଆଡ଼୍ କରିସାରିଲା ପରେ ଏଇଠି ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ମିଶାଇ ଦେଇଛି। ତ ଚାଲନ୍ତୁ, ପଣସରେ ଭଲ ଭାବରେ କୋଟ୍ ହେଇଯାଇଛି ସବୁ ଜିନିଷ। ଏବେ ଆମେ କଭର୍ କରିକି ରଖିଦେବା 15 ମିନିଟ୍ ପାଖାପାଖି। ପଣସ ତରକାରୀ ତିଆରି କରିବା ପାଇଁ ଆମେ ଗୋଟେ ବହୁତ ବଢ଼ିଆ ମସଲା ରେଡ଼ି କରିଦେବା। ଏଇଠି ମୁଁ ମସଲା ଜାର୍ ନେଇଯାଇଛି, ଦେଖିପାରୁଥିବେ। ଛୋଟ ସାଇଜ୍ର ଗୋଟେ ଏମିତି ପିଆଜ ନେଇଯାଇଥିଲି, ତାକୁ ଏମିତି ଚପ୍ କରିକି ଆଡ଼୍ କରିଦେଉଛି। ପିଆଜ ଆଡ଼୍ କରିସାରିଲା ପରେ ଅଦା ଆଉ ରସୁଣକୁ ଆମେ ଆଡ଼୍ କରିଦେବା। ଏବେ ଆମେ ଏଇ ପଏଣ୍ଟରେ ଗୋଟା ଗରମ ମସଲା ଆଡ଼୍ କରିଦେବା। ଗୋଟା ଗରମ ମସଲାରେ ଏଇଠି ମୁଁ ଆଡ଼୍ କରିଦେଉଛି ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଳେଇଚକୁ ମୁଁ ଆଡ଼୍ କରିଦେଉଛି। ଏଇଠି ଗୋଟା ଗରମ ମସଲା ଆଡ଼୍ କରିସାରିଲା ପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେଉଛି। ଜିରା ଆଡ଼୍ କରିସାରିଲା ପରେ ଆମେ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା। ପାଣି ଦେଇସାରିଲା ପରେ ମସଲା ଜାର୍ର କଭର୍ ଦେଇକି ଆମେ ବାଟିକି ନେଇକି ଆସିବା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମସଲା ମୁଁ ବାଟିକି ନେଇକି ଆସିଛି। ବହୁତ ଭଲ ଭାବରେ ପୁରା ପ୍ଲେନ୍ କରିକି ମସଲା ବଟା ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଆଉ ଏଇଠି ମୁଁ ପଣସକୁ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। 15ରୁ 20 ମିନିଟ୍ ପାଖାପାଖି ହେଇଯାଇଛି। ପଣସ ମଧ୍ୟ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଆଉ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଦେଖିପାରୁଥିବେ, କଢ଼େଇ ମୁଁ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଏଇଠି ହାଲକାରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଆମେ ତେଲ ଆଡ଼୍ କରିଦେବା। ତେଲ ଏଇଠି 2 ଚାମଚ ପାଖାପାଖି ମୁଁ ତେଲ ଆଡ଼୍ କରିଦେଉଛି। ଆପଣମାନେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲ ହାଲକାରେ ଗରମ ହେଇସାରିଲା ପରେ ଏଇଠି ଗୋଟା ଗରମ ମସଲା ସବୁ ଆମେ ଆଡ଼୍ କରିଦେବା। ବଡ଼ ଅଳେଇଚ ନେଇଯାଇଛି, ଡାଲଚିନି ନେଇଯାଇଛି ଖଣ୍ଡ କରିକି, ତେଜପତ୍ର ନେଇଯାଇଛି, ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଜିରା ୟୁଜ୍ କରିଛି। ଗୋଟା ଗରମ ମସଲା ସବୁ କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି କଟା ପିଆଜ। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଯାଇଥିଲି, ତାକୁ ଏଇଠି ଆଡ଼୍ କରିଦେଉଛି। ପିଆଜକୁ ଆଡ଼୍ କରିସାରିଲା ପରେ ଆମେ ଗୋଟେ ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଫ୍ଲେମ୍କୁ ଆଉ ଭାଜିଦେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପିଆଜ ପୁରା ଭଲ ଭାବରେ ଭାଜି ହେଇଯାଇଛି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ବଟା ମସଲାକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ ସବୁ ବଟା ମସଲା ଆଡ଼୍ କରିଦେଉଛି। ମସଲା ସବୁ ଆଡ଼୍ କରିସାରିଲା ପରେ ଜାର୍ରେ ଆମେ ଅଳ୍ପ ପାଣି ଦେଇଦେବା, ଆଉ ସେଇ ପାଣିକୁ ମଧ୍ୟ ଆଡ଼୍ କରିଦେବା। ଆଉ ଏଇଠି ଦେଖିପାରୁଥିବେ, ମସଲା ସବୁ ଆଡ଼୍ କରିସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ଆଉ ମସଲାକୁ ଆମେ 1ରୁ 2 ମିନିଟ୍ ପାଖାପାଖି ଭାଜିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି। ତେଲ ମସଲା ସେପାରେଟ୍ ହେଇଯାଇଛି ଆଉ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି କଟା ଟମାଟୋ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଯାଇଥିଲି, ତାକୁ ଏଇଠି ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା, ଆଉ ଆମେ ଏଇ ପଏଣ୍ଟରେ ଡ୍ରାଇ ମସଲା ସବୁ ମଧ୍ୟ ଆଡ଼୍ କରିଦେବା। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ଲୁଣ ଆଡ଼୍ କରିଦେବା। ଆଉ ମନେ ରଖିବେ, ପଣସକୁ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲୁ, ସେଇ ସମୟରେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲୁ। ତ ସେଇ ଦେଖିକି ଆପଣମାନେ ଏଇଠି ଲୁଣ ଆଡ଼୍ କରନ୍ତୁ। ଲୁଣ ଦେଇ ସାରିଲା ପରେ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ତ ଚାଲନ୍ତୁ, ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ପାଖାପାଖି, ବହୁତ ବଢ଼ିଆ କଲର୍ ଆସିବ। ତା ସହିତ ଏଇଠି ଆମେ ମିଟ୍ ମସଲା ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଆଉ ହାଫ୍ ନେଇଯାଇଛି ଏଇଠି। ମନେ ରଖିବେ, ମିଟ୍ ମସଲା ଏଇଠି ଗୋଟେ ଛୋଟ ଚାମଚ ଆଉ ହାଫ୍ ମୁଁ ୟୁଜ୍ କରୁଛି। ପଣସ କଠା ତରକାରୀ ପାଇଁ ଆପଣମାନେ ମିଟ୍ ମସଲା ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ସୁଆଦିଆ ଲାଗିବ। ଯଦି ମିଟ୍ ମସଲା ଆଭେଲେବଲ୍ ନଥାଏ, ତାହେଲେ ଆପଣମାନେ ଚିକେନ୍ ମସଲା ଏଇ ପଏଣ୍ଟରେ ଆଡ଼୍ କରିପାରିବେ। ମିଟ୍ ମସଲା ଦେଇସାରିଲା ପରେ ଆମେ ମସଲା, ଟମାଟୋ ସବୁ ଭଲ ଭାବରେ ଭାଜି ହେବା ପାଇଁ ଏଇଠି 2ରୁ 3 ଚାମଚ ପାଖାପାଖି ଆମେ ପାଣି ୟୁଜ୍ କରିବା। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଫ୍ଲେମ୍କୁ ଆଉ ମସଲା, ଟମାଟୋ ସବୁ ଭଲ ଭାବରେ ଭାଜି ହେବା ପାଇଁ ଆମେ ଛାଡ଼ିଦେବା। 2 ମିନିଟ୍ ପାଖାପାଖି ହେଇଯାଇଛି। ଏଠି ମୁଁ କଭର ଖୋଲିକି ଦେଖେଇ ଦେଉଛି। ମସଲା ସବୁ ପୁରା ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, କଲର୍ ମଧ୍ୟ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇ ପଣସକୁ ଆମେ ଏଇଠି ଆଡ଼୍ କରିଦେବା। ଏଇ ପଏଣ୍ଟରେ ସବୁ ପଣସକୁ ଆଡ଼୍ କରିସାରିଲା ପରେ ଆମେ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କଭର କରିକି ଆମେ କୁକ୍ ହେବା ପାଇଁ ଛାଡ଼ିବା 2ରୁ 3 ମିନିଟ୍ ପାଖାପାଖି। କଭର ଖୋଲିକି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲ ଭାବରେ ପୁରା ମିଶିକି କୁକ୍ ହେଇଯାଇଛି। ତ ଚାଲନ୍ତୁ, ଆହୁରି ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଆଉ 6 ମିନିଟ୍ ପାଖାପାଖି ଆମେ କଭର କରିକି କୁକ୍ ହେବା ପାଇଁ ଛାଡ଼ିବା। ଆଉ ଏଇଠି ମୁଁ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛି। ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଥିଲି ମୁଁ ଆଉ ପଣସକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ବହୁତ ଭଲ ଭାବରେ ଡ୍ରାଇ ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ପାଣି ଆଡ଼୍ କରିଦେଉଛି। ପାଣି ଯେତିକି ଦରକାର, ସେଇ ହିସାବରେ ଆପଣମାନେ ଆଡ଼୍ କରନ୍ତୁ। ଏଇଠି ମୁଁ ଗୋଟେ ଗିନା ଏଇଠି ଭର୍ତ୍ତି କରିକି ମୁଁ ପାଣି ଆଡ଼୍ କରିଦେଉଛି। ଗୋଟେ ଗିନା ପାଣି ଆଡ଼୍ କରିସାରିଲା ପରେ ଆଉ ହାଫ୍ ଗିନା ମୁଁ ଏଇଠି ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଏଇଠି ଗରମ ମସଲା ଦେଇଦେଉଛି 1/4 ଟି ସ୍ପୁନ୍। ତା ସହିତ ଏଇଠି କସୁରୀ ମେଥି ମଧ୍ୟ ମୁଁ ଆଡ଼୍ କରିଦେଉଛି ଆଉ ଦୁଇଟି କଞ୍ଚା ଲଙ୍କା ଏଇଠି ମୁଁ ନେଇଯାଇଛି। କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଆଉ କୁକ୍ ହେବା ପାଇଁ ଛାଡ଼ିବା 6ରୁ 7 ମିନିଟ୍ ପାଖାପାଖି। ଆଉ ଏଇଠି ଦେଖିପାରୁଥିବେ, 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛି। କଭର ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୁଆଦିଆ ପଣସ କଠା ତରକାରୀ ରେଡ଼ି ହେଇଯାଇଛି। ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆପଣମାନେ ବି ନିହାତି ଭାବରେ ଏଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଟିକେ ବି ଆଜିର ରେସିପି ପସନ୍ଦ ଆସିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। Thanks for watching. ତ ଚାଲନ୍ତୁ, ମୁଁ ରହୁଛି। ପୁଣି ଏମିତି ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଫେରିବି। Thanks for watching, bye bye, take care.